ସର୍ବସାଧାରଣରେ ମଦ ପିଇଲେ ଯୁବତୀ ଓ ଯୁବକ, ଭିଡିଓ ହେଲା ଭାଇରାଲ। ତେବେ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବେତାଳି ଗାଁ ବଜାରରେ। ଗତ ମଙ୍ଗଳବାର ଦିନ ସର୍ବସାଧାରଣରେ ଜଣେ ଯୁବତୀ ଓ ଦୁଇ ଜଣ ଯୁବକ ମଦ ପିଇବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଜଣେ ଯୁବତୀ ଦୁଇ ଜଣ ଯୁବକଙ୍କ ସହ ଏଭଳି ମଦ ପିଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ସ୍ପର୍ଶକାତର ଘଟଣାର ପୁନରାବୃତ୍ତି ନ ହେବା ଲାଗି ଦୃଷ୍ଟି ଦିଆଯିବ ବୋଲି ବଜାର କମିଟି ସଦସ୍ୟ ମୃତ୍ୟୁଞ୍ଜୟ ସାହୁ ସୂଚନା ଦେଇଛନ୍ତି।